ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାଗୀରଥି ନାୟକ, ମା ଜୟଦୁର୍ଗା ମ୍ୟୁଜିକ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଗୋଟେ କବିତା ଶୁଣିବା, ସେମାନଙ୍କ ପ୍ରତି ମୋର ଦୁଃଖର ଜୀବନ ବିଷୟରେ ଆଧାରିତ କବିତାଟି। ଶୂନ୍ୟ ପଥୁ ଆସି ଜନ ସରିତେ, ମା କୋଳେ ବଢ଼େ ନିଶ୍ଚଳ ଚିତ୍ତେ। 5 ବରଷୁ ହୋଇ ମାତୃହରା, ଅନ୍ଧକାରେ ଉଦେ ଜୀବନ ଧାରା। ବାଲ୍ୟ ପୌଗଣ୍ଡ କୈଶୋର ଯୌବନ, ଧନମାନ ହୀନ ହୋଇ ଜୀବନ। ଆଶାର ସୌଧ ଶିଖରୀ ଚୂଡ଼ା, ବୃକ୍ଷସ୍ଥଳ ଦ୍ରୁମ ହୁଏ ଓପଡ଼ା। ଯାତନା ହୃଦରୁ ଭାବନା ଜାତ, କବି ହେବା ପାଇଁ ମନେ ଲାଳିତ। କାଗଜ କଲମେ ଲେଖା ଲଳିତ, ଲୋକଙ୍କ କଟାକ୍ଷ ହେଲା ଶାଣିତ। କିଏ କହେ କବି ନାଏ ଉନ୍ମାଦ, ବାମନ ହୋଇଣ ଧରିବ ଚାନ୍ଦ। କିଏ କରିଦିଏ ମୁହଁ ଫେରଣ୍ଡା, କିଏ କହେ ଲେଖା ଗୋଲକ ଧନ୍ଦା। ମନ ଛୁଏଁ ଯାର ଶିଖରୀ ଚୂଡ଼ା, ଗୋଲାପ ଗଛରୁ ପୁଷ୍ପର ତୋଡ଼ା। ତୋଳି ଆଣି ଭେଟି ଦେବ ସଂସାରେ, ପର୍ବତ କୀଟଳେ ବାଟୁଳିଟାରେ। ଗୁଣୀଠାରୁ ସିନା ଗୁଣ ଆଦର, କୂପମଣ୍ଡୁକର ଏହି ବ୍ୟବହାର। ନିଜେ ହୋଇଥାନ୍ତୁ ତୁଠ ଶିଉଳି, ହିଂସା ଥାଏ ଯାଇ ମଲ୍ଲୀର କଳି। ଲେମ୍ବୁ କି ହୋଇବ ଆମ୍ବର ତୁଲ, ଶ୍ରୀଫଳ ସଙ୍ଗେ କି ତାଳ ତଉଲ। ଦିନରେ ଚନ୍ଦ୍ର କି ଶୋଭା ଦିଶିବ, ରାତ୍ରେ କି ତପନ ଉଦେ ହୋଇବ। ତେନ୍ତୁଳି ବଣେ କି କୋକିଳ ଯିବ, ରସାଳ ତରୁକୁ ଶୁଆ ଆସିବ। କଟାଳ ଶାଣିତେ ନୋହି ସ୍ତିମିତ, କଣ୍ଟକୁ ଗୋଲାପ ତୋଳିବାର ତ। ସିନ୍ଧୁ ଜଳେ ପୂର୍ଣ୍ଣ ଥାଇ ଲବଣ, ମେଘ ସଞ୍ଚରଇ ସେଥିରୁ ଜାଣ। ବରସି ଯାଏ ସେ ମଧୁର ଧାର, ଗହୀର ବିଲରେ ଗୀତର ସ୍ୱର। ଜୀବନର ଶେଷ ପ୍ରଦୀପ ଶିଖା, ଲିଭିବା ଯାଏଟି ହୋଇବ ଦେଖା। କିଏ ଚାହୁଁ ଅବା ନ ଚାହୁଁ ମତେ, ଧରିବି କଲମ ଶେଷ ପର୍ଯ୍ୟନ୍ତେ। ରହିଲି। ମୋର ଚ୍ୟାନେଲଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।